ବାଲେଶ୍ୱର ହେବ କଡ଼ା ମୁକାବିଲା। ନନାକୁ ରୋକିବେ ଲେଖାଶ୍ରୀ। ପଦ୍ମଗଡ଼ରେ ଶଙ୍ଖ ଫୁଙ୍କିବେ ବିଜେଡି ନେତ୍ରୀ। ବାଲେଶ୍ୱର ଲୋକସଭା ଆସନରେ ରୋଚକ ହେବ ଲଢ଼େଇ। ବିଜେଡିରେ ମିଶିବା ପରେ ଲେଖାଶ୍ରୀ ସାମନ୍ତ ସିଂହାରକୁ ବଡ଼ ଉପହାର ଦେଇଛି ବିଜୁ ଜନତା ଦଳ। ହଁ ଦର୍ଶକ ବନ୍ଧୁ, ବିଜେଡିରୁ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ବିଜେପିରୁ ଇସ୍ତଫା ଦେବାର କେଇ ଘଣ୍ଟା ପରେ ସେ ବିଜେଡିରେ ସାମିଲ ହୋଇଥିଲେ। ଅନ୍ୟପଟେ ବିଜେପିରୁ ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ବିଜେପିର ଜଣେ ପୁରୁଖା ନେତା ହେଉଛନ୍ତି ପ୍ରତାପ। ପ୍ରତାପକୁ ଦଳ ପୁଣି ଥରେ ଭରସା କରି ଟିକେଟ ଦେଇଛି। ତାଙ୍କ ବିପକ୍ଷରେ ମହିଳା କାର୍ଡ ଖେଳିଛି ବିଜେଡି। ପୂର୍ବରୁ ଲେଖାଶ୍ରୀ ବାଲେଶ୍ୱର ବିଜେପିର ବଡ଼ ଚେହେରା ଥିଲେ, କିନ୍ତୁ ଏହି ଚେହେରାକୁ ଏଥର ହାତେଇଛି ବିଜେଡି। ହଁ ଆଜ୍ଞା, ଦଳରେ ମିଶୁ ପାଇଲେ ଲୋକସଭା ଟିକେଟ। ଦୀର୍ଘ 10 ବର୍ଷ ଧରି ବିଜେପିରେ ରହିବା ସତ୍ତ୍ୱେ ଯାହା ମିଳିନଥିଲା ତାହା ବିଜେଡିରେ ମିଶିବା ପରେ ସମ୍ଭବ ହୋଇପାରିଛି। ଲେଖାଶ୍ରୀଙ୍କ ବିଜେପି ଭୋଟକୁ ନିଜ ଆଡ଼କୁ କରିବା ପାଇଁ ବିଜେଡି ଏଭଳି ଗେମ୍ ପ୍ଲାନ୍ କରିଛି ବୋଲି ଚର୍ଚ୍ଚା ହେଉଛି। ତେବେ ଉଭୟ ନେତା ରାଜନୀତିରେ ବେଶ ଅଭିଜ୍ଞ। ପ୍ରତାପ ଓ ଲେଖାଶ୍ରୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଦୀର୍ଘ ଦିନ ବିଜେପିରେ ରହିଥିଲେ ସୁଦ୍ଧା କେବେ ନିର୍ବାଚନ ଲଢ଼ିବାର ସୁଯୋଗ ପାଇନଥିଲେ, କିନ୍ତୁ ବିଜେଡିରେ ମିଶିବା ପରେ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ନନାକୁ ଚେକ୍ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲେଣି ବିଜେଡି ନେତ୍ରୀ, କିନ୍ତୁ ପ୍ରତାପ ନନାଙ୍କ ଗଡ଼ ହେଉଛି ବାଲେଶ୍ୱର। ସେଠାରେ ତାଙ୍କୁ ଚେକ୍ ଦେବା ହୁଏତ ବିଜେଡି ପାଇଁ ସହଜ ନ ହୋଇପାରେ। ସେଥିପାଇଁ ବିଜେଡି ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରାଇ ମହିଳା କାର୍ଡ ଖେଳିଛି। ତେବେ ଉଭୟଙ୍କ ମଧ୍ୟରେ ଲଢ଼େଇ ହେଲେ କାହାର ହେବ ବାଲେଶ୍ୱର ଲୋକସଭା, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।